ଇଏ ଏତେ ଟଙ୍କା, ୟା ବାପର ଏତେ ଟଙ୍କା ଅଛି, ଏତେ ଟଙ୍କା ଖର୍ଚ୍ଚ କରୁଛି, ମୋ ପାଖରେ ତ ନାହିଁ, କେମିତି ଖାଲରେ ଟଙ୍କା ତାର ଚୋରି କାମ ପଇସା ହେଲା ନିଜ ନିଜ ଭିତରେ। ସେଠି ତାଙ୍କ ତାଙ୍କ ଘରୁ ଚୋରି ଯାଆନ୍ତି, ସେ ମୋ ଲେବୁଲକୁ ପଳେଇ ଆସେ ହେଲା, ମୋର ଯେମିତି ନାହିଁ ସିଏ ସେମିତି ହେଲା। ସେମାନଙ୍କୁ କୁହନ୍ତି କ'ଣ? ଖାଲରେ ପକାଇବା, ବିପଦରେ ପକାଇବା। ଖିଅ କାଢ଼ିବା। ଖିଅ କାଢ଼ିବା ମାନେ କଥା ଭାଙ୍ଗି ଦୋଷ ଖୋଜିବ। ଖିଅ କାଢ଼ିବା ଅର୍ଥ କ'ଣ? ଖିଅ କାଢ଼ିବା, କୌଣସି କଥାରେ କିଛି ଭ୍ୟାଲୁ ନଥିବ, ସେ ସେଇଟାକୁ ମାନେ କ'ଣ କରିବ, ସେଇଟା କାହିଁକି ହେଲା, କ'ଣ ପାଇଁ ହେଲା, ମାନେ ଖିଅ କାଢ଼ିବା। ସେଇଠୁ କୌଣସି ପୁଣି ମାନେ ସେଠୁ ଆଉ ଗୋଟେ କିଛି ଖୋଲିବା ପାଇଁ ଚେଷ୍ଟା କରିବ। କଥାର କୌଣସି ଭ୍ୟାଲୁ ନଥିବ, ହଁ, ସିଏ କିନ୍ତୁ ଚାହିଁଥିବ ନା ଏଇଟା କ'ଣ ହେଇଛି କ'ଣ ନାହିଁ, ସେ ଖିଅ କାଢ଼ିବ। ତାପରେ ଖାଇବା ପତରେ ଝୋଳିଦେବା, ଜୀବିକା ଛଡ଼େଇ ହେଲା। ଜୀବିକା ଛଡ଼େଇବା ଅର୍ଥ ଗୋଟେ ଗରିବ ଲୋକଟେ, ଗରିବ ଲୋକଟେ, ସେ ତାର କ'ଣ ପରିଶ୍ରମ କରିକି ଦାଦନ ଖଟିକି ସେ ତାର କ'ଣ କରୁଛି, ତାର ପଇସା ପତ୍ର ରଖିଛି ହେଲା। ଧର କୌଣସି କାହା ଘରେ କାମ କରୁଛି, କ'ଣ କରୁଛି, ତାକୁ କ'ଣ କରିବ ଅନ୍ୟ ଲୋକଟେ, ଏତିକି ମାସ ଡେଲି ଏତିକି ଟଙ୍କା ରୋଜଗାର କରୁଛି, ତାକୁ କ'ଣ କରିବ, ତାକୁ ଶିଖେଇକି କହିବା କାମ ଦେନି। କାମ ନ ଦେଲା ମାନେ ସେ ବେକାର ହେଇ ବସିଲା, ତା ଜୀବିକା ଛଡ଼େଇ ନେବ। ସେଇ ତାକୁ କୁହାଯାଏ କ'ଣ ନା ତା ଜୀବିକା ଛଡ଼େଇ ନେବା ହେଲା, ଖାଇବା ବଦଳରେ ଧୂଳି ଦେଇଦେବ ହେଲା। ଗୁଜୁରାଣ ମେଣ୍ଟାଇବା। ଗୁଜୁରାଣ ମେଣ୍ଟାଇବା ମାନେ, ଗୁଜୁରାଣ ମେଣ୍ଟାଇବା ମାନେ କଷ୍ଟ ସହିତ କଷ୍ଟ କରିବ, କୌଣସି ମତେ ଚଳିବ। ଗୁଜୁରାଣ ମେଣ୍ଟା ଯାହା ଯେମିତି, ଧର ଗୋଟେ ଫ୍ୟାମିଲି ଚାରି ପାଞ୍ଚ ଜଣ ଫ୍ୟାମିଲି ହେଲା, ସେଟା ଗୁଜୁରାଣ କେମିତି ମେଣ୍ଟେଇବ? ଡେଲି ତାର ଡେଲି ଲାଇଫରେ ସେ କ'ଣ କରିବ? ସେମିତି ତାର କୌଣସି ପ୍ରକାର ଭିକ ମାଗୁ କି କାମ କରୁ କି କାହାର କାମକୁ ଯାଉ, କାମ କରି ତା ଗୁଜୁରାଣ ମେଣ୍ଟାଏ ହେଲା, ନିଜ ନିଜର ଚାହିଦା ପୂରଣ କରିଥାଏ, ଗୁଜୁରାଣ ମେଣ୍ଟାଏ। ଗାଲରେ ହାତ ଦେବା। ଆଉ ଦେଖ, ଏଇଟା କ୍ରିୟାହୀନ ରୂଢ଼ି, କ୍ରିୟାହୀନ ରୂଢ଼ି ଗଲା। ଏଇଟା ହଉଛି କ'ଣ? କ୍ରିୟାହୀନ ରୂଢ଼ି ଗଲା ନା ଫାଟ କ୍ରିୟାହୀନ ଗଲା, ଏଇଟା କ୍ରିୟାଯୁକ୍ତ ମୁଁ କହିଲି ହେଲା। ଏଇଟା ଯୋଉ ଉଦାହରଣ ଦେଉଛି କ୍ରିୟାଯୁକ୍ତ। ବର୍ତ୍ତମାନ ଦେଖ ତୁଳନାତ୍ମକ, ଅଳ୍ପ ଟିକେ ଦେଇଦେବ ମ୍ୟାଡ଼ାମ ପଢ଼େ। ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ମାନେ ଗୋଟିଏ ସହିତ ଅନ୍ୟ ଗୋଟେ ତୁଳନା କରିବା, ୟା ସହିତ ଗୋଟେ ସହିତ ଆଉ ଗୋଟେକୁ ତୁଳନା କରିବା, ତାକୁ କୁହନ୍ତି ନା ତୁଳନାତ୍ମକ ରୂଢ଼ି। ଦେଖ,